ମିଛରେ ମିଛରେ ତମେ ତମର ପୂଜା ପାଉନ, ତମେ ଯିବ ସରାଫେରା କରିବ କରୁନ। ଏ ସେ ସେ ଯେଉଁ ଲୋକ କହିଛନ୍ତି ବବିର ଶତ୍ରୁ ଗୁଡ଼ାକ, ସେ ମୋତେ ଯେତେବେଳେ 12 ବର୍ଷ ମୁଁ ସେଇ ବର୍ଷଠୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଡୋରି ଲଗେଇଛନ୍ତି, ରଥ ଭିଡ଼ିବାର ସୁଯୋଗ ପାଇଛି। ପୃଥିବୀର ରଥଯାତ୍ରା, ବିଶ୍ୱର ବଡ଼ ରଥଯାତ୍ରା, ସାରା ବିଶ୍ୱରେ କୌଣସି ଯାତ୍ରାରେ ରଥରେ 20-25 ଲକ୍ଷ ଲୋକ ହୁଅନ୍ତିନି, ପୁରୀରେ ହୁଅନ୍ତି। ଇଏ ହୁଅନ୍ତି ବିଶ୍ୱର ଠାକୁର, ଜଗତର ଠାକୁର, ଜଗତର ନାଥ ଜଗନ୍ନାଥ। ତାଙ୍କ ରଥ ଗୁଣ୍ଡିଚା ରଥ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉପଭୋଗ କରିବେ। ସାରା ବିଶ୍ୱବାସୀ କାଲି ଅନେଇଥିବେ ତୁମ ମିଡ଼ିଆକୁ, କେତେବେଳେ ପହଣ୍ଡି ହେବ, କେତେବେଳେ ରଥ ଭିଡ଼ା ହେବ, କେତେବେଳେ ପୁରୀ ମହାରାଜା ସେରା ପହରା କରିବେ, କେତେବେଳେ ଶଙ୍କରାଚାର୍ଯ୍ୟ ସେରା ପହରା କରିବେ, କେଉଁ ସମୟରେ କରିବେ, କେତେବେଳେ ଭିଡ଼ା ହେବ, ସାରା ପୃଥିବୀ ଅନେଇକି କାଲି ଥିବ ଏବଂ ଟେଲିକାଷ୍ଟ ଦ୍ୱାରା ଦେଖୁଥିବେ ବିଶ୍ୱର ନାଥ ସିଓର। ମୋତେ ଯେତେବେଳେ 12 ବର୍ଷ ମୁଁ ସେଇ ବର୍ଷଠୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ଡୋରି ଲଗେଇଛନ୍ତି, ରଥ ଭିଡ଼ିବାର ସୁଯୋଗ ପାଇଛି। କେବେ ଆବସେଣ୍ଟ ରହିନି, ସେ ଡୋରି ଲଗେଇ ଦିଅନ୍ତି। କୋଭିଡ଼ ପିରିୟଡ଼ରେ ମଧ୍ୟ ମୁଁ ଆବସେଣ୍ଟ ରହିନି, ଡୋରି ଲଗେଇ ସେ ଯାଇଛି। କାରଣ ଜଗତ ଯାହା ମୁଁ ହେଇଛି, ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀ, ଆହ୍ଲା ଯୀଶୁଙ୍କ ପାଇଁ ଏବଂ ଯାହା ହେବାର ଥିବ ମୋ ପିଲାଙ୍କର କି ମୋର ତାଙ୍କରି ପାଇଁ। ଏ ମୋହନ ମାଝି ଦେଖୁନ, ଜଗନ୍ନାଥ କେମିତି ତା ମୁକୁଟ ପିନ୍ଧେଇଦେଲେ। ଏ ମୋହନ ପିନ୍ଧିବେ, ଓଡ଼ିଶାର ଡେଭଲପମେଣ୍ଟ କରେ, ଯା ସିଏ ଯଦି ଚାହିଁବେ ସବୁକିଛି ହେଇପାରିବ। ଯେମିତି ମୋହନ ମାଝି କହିଲେ, ଯା ମୁଖ୍ୟମନ୍ତ୍ରୀ ରାଜ୍ୟର ବିକାଶ କରେ, ବଢ଼ିଆ ଟାଇମ୍ ମାଗିଛି, ମୁଁ ତାକୁ ନିମନ୍ତ୍ରଣ କରିଛି ଲବଙ୍ଗିରି ପାହାଡ଼। ଆପଣମାନେ ଜାଣିଥାନ୍ତୁ ଭୁବନେଶ୍ୱର ବାସିନ୍ଦା ହେଇକି ରହିଛ ମିଡ଼ିଆ ଭାଇମାନେ, ଏଠି ଆମର 4ଟା ପାହାଡ଼ ଆମ ଲୋକାଲ। ଗୋଟେ ହେଉଛି ଧଉଳି ପାହାଡ଼, ଗୋଟେ ହେଉଛି ଆମର ଖଣ୍ଡଗିରି ପାହାଡ଼, ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗିରି, ଆମର ବରୁଣେଇ ଗିରି ନୁହଁ ସେ ପାହାଡ଼। ସେଇଠି ଗୋଟେ ଶିବଲିଙ୍ଗ ବାହାରିଲେ ପାହାଡ଼ ଉପରୁ, ଶିବ ମନ୍ଦିର ହେଉଛି ହେଇସାରିଛି, ଜଗନ୍ନାଥ ଟେମ୍ପଲ୍ କରିଛୁ, ହନୁମାନ ଟେମ୍ପଲ୍ କରିଛୁ, ଲକ୍ଷ୍ମୀ ବିମଳାଙ୍କ ଟେମ୍ପଲ୍ ହେଉଛି। December 12ରେ ବଢ଼ିଆ ଡେଟ୍ ପଣ୍ଡିତମାନେ ଦେଇଛନ୍ତି, ଆମେ ରାଷ୍ଟ୍ରପତିକୁ ଦେଖା କରୁ, ତାଙ୍କୁ ନିମନ୍ତ୍ରଣ କରିବୁ ସେଇଠିକି ଆସି ଉଦ୍ଘାଟନ କରିବା ପାଇଁ ମନ୍ଦିର ମାଳିନୀ ଲବଙ୍ଗିରି ପାହାଡ଼ ଦେଖା ନିଶ୍ଚୟ କରିବୁ, ଦାବିପତ୍ର ନିଶ୍ଚୟ ଦେବୁ ଏବଂ ତାଙ୍କୁ ଧନ୍ୟବାଦ। ଗୋଟେ ଓଡ଼ିଆ ଭଉଣୀ ଆମର ଆଦିବାସୀ କୂଳରେ ଜନ୍ମ ହୋଇ ବିଶ୍ୱରେ ନାଁ କରିଛନ୍ତି, ଜଟଣୀ ଯିବେ ନାଇଜର ସମାବର୍ତ୍ତ ଉତ୍ସବକୁ, ମେଣ୍ଢାଶାଳ ଯିବେ, ସେ ଭଉଣୀଙ୍କର ସଂସ୍ଥା ଓମ୍ ଶାନ୍ତି ଅନୁଷ୍ଠାନକୁ ଯିବେ ପ୍ରାର୍ଥନା କରିବା ପାଇଁ। ମୁଁ ଭାରି ଖୁସି ତାଙ୍କ ଉପରେ ଏବଂ ରଥ ଭିଡ଼ିବେ କାଲି ଆମ ସାଥିରେ। ଉଚ୍ଚକୋଟୀର ମହିଳା ବିଶ୍ୱର ନାଁ କରିଛନ୍ତି ଏଇନା, ମୁଁ ତାଙ୍କ ଉପରେ ଅତ୍ୟନ୍ତ ଖୁସି। ସେ ପୋଖରୀ ସିଏ କରେଇଛନ୍ତି, ତା ବାପା କରେଇଥିଲା କିଛି ଅଂଶ, ଅଶୋକ ଦାସ ସେ କରେଇଛନ୍ତି। ଏଭଳିଆ କାର୍ଯ୍ୟକ୍ରମ କେଉଁ MLA ମନ୍ତ୍ରୀ ମୁଁ କେଉଁ ଜାତକରେ ଦେଖିନି କରିବା, ଏ ଚମତ୍କାର ସୌନ୍ଦର୍ଯ୍ୟକରଣ ହେଇଛି, ମୋଷ୍ଟ ବିୟୁଟି ଟ୍ୟାଙ୍କ ପୋଖରୀ ସେ, ଆଲୋକ ସଜା, ଗଛ ସଜା, ରହିବା ପଇସା ଖର୍ଚ୍ଚ ନକଲେ କେମିତି ହେବ। ତା ବାପାର ତା ଜେଜର ପଇସା ଥିଲା, ତା ବାପାର ପଇସା ଅଛି, ଆଉ ତୁମେ ବଲାଙ୍ଗୀର ରାଜାକୁ ଏଇନା ଯେଉଁ ମନ୍ତ୍ରୀ ହେଇଛି, ତୁମେ ତାକୁ କହିବ ପଇସା, ତା ହୀରା ନୀଳାବତୀ ମାନେ ତା ଘରେ ରଙ୍ଗ କୋଠରୀ ନୁହଁ, ଖେଳ କୋଠରୀ ପାଇଁ, ନାଚ କୋଠରୀ ପାଇଁ, ମନୋରଞ୍ଜନ କୋଠରୀ ପାଇଁ, ମାନେ ରିଲାକ୍ସ କୋଠରୀ ପାଇଁ, ଯିଏ ଯିବ ଛାତ୍ର ଯୁବକ ମହିଳା ଆଦିବାସୀ ସମସ୍ତେ, ଆମେ ବି ଯାଇକି ସେଠି ବସିକି ଆଇଛୁ। ଡ୍ୟାନ୍ସ ଫ୍ୟାନ୍ସ ନୁହଁ, ଖାଲି ମାନେ ସୁନ୍ଦର ଭଜନ, ଜଗନ୍ନାଥଙ୍କ ଭଜନ, ବିମଳାଙ୍କ ଭଜନ,
ठाकुरंग भजन लक्ष्मी भजन ए से जो लोक कहते बबीर शत्रु गुड़ाक से जेज काल से पोखरी देखीदे अण जेजे देखीदे से पोखरी कड़े सुंदर है मानचित्र बदली जाइए बबी मेडिकल कॉलेज मुजाजपुर कॉलेज जा देख जाई केमती कॉलेज कर रास्ता घाट पीवा पानी आलोक बबी की निंदा करिया माने से लोक माने कृतज्ञ जो माने निंदा करिवे जहाँ से डेवलप कर सुंदर बहुत बढ़िया कर जाजपुर शहर को से धन्यवाद तक ए से निजे दंड बैठी मारदे डेंगू जो जहाँ को डाउट हम से खाली बस उठ करदेव पचास शहे थर आ दंड कोड़े थर मारदेव से डेंगू सियाँ पलैबे से मशा फसा से पाखे बस किसी कहार हमन किसी हमन आोट पिला माँ जत्न ने दिन भी मशारी तले शुआबे रात मशारी तले शुआबे आ डेंगू फो कि हमने ना मेयर कौन के मशारी दब मे से बिछेरा के दब बापा बाबू मैंने ना ना मशा भितर मशा पशे कि हमन प्यारेन्ट्स मैंने मशारी किणकि पिला मान को दिन रात दिन भी मशा खाइले भी डेंगू हो जाऊँ अन्य रोग हो जा आज तो गड़बनी का गड़ब हाँ से रथ किए गुड़ाक किए एगुड़ा खेलना रथ से गुड़ा खेलना रथ हे किसी ना नाली चा पा जा रथ पा चेया मिछरे मिछरे तमें तुम पूजा पाऊन तुम जीव सराफेरा करूँ तुम रत्न भंडार पे तुम किए कौन बुझापे पूरी रजा बुझाप नुह तुम ठोपे से आग सराफेरा कले तुम पर कर तुम साधु सतर मुख्य आम सम्मान करज एसपी कलेक्टर कमिटी मेम्बर सेवा तो मैंने रही खोला हम ना ये किए पूरी रजा जी रे शंकराचार्य को रख मोर आपत्ति ना जिते रही भल ए रखि दि जाऊ मोहन बाबू धन्यवाद तुम्हें कमिटी कर दे दी तीन जन पूरे दि पूरी महाराजा तो रही सबुतर मुख्य शंकराचार्य को पूरे दि किसी असुविधा ना लोके जानतु पृथ्वीवासी आम विश्व ठाकुर मारे जगतार नाथ तक रत्न भंडार ए सुना रूपा हीरा नीला मोती माणिक सब रही धन्यवाद।